ଆମେ ଦୁଇ ଜଣ କାହିଁକି କାନ୍ଦ କାନ୍ଦ ମୁହଁ କରିଛୁ, ଚାଲନ୍ତୁ କହୁଛି। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଆମେ ସଜବାଜ ହେଇ ଓଡ଼ିଶା ଅଭିମୁଖେ ବାହାରି ପଡ଼ିଥିଲୁ। ଆଉ ତଳେ ଆସିକି ଆମର ଅଟୋ ଠିଆ ହେଇଥିଲା, ଆମେ ଆସିକି ଅଟୋରେ ବସି ପଡ଼ିଥିଲୁ। ଅଟୋରେ ବସିବା ଭିତରେ ମୁଁ ଯେତେ ଚେଷ୍ଟା କରୁଥିଲି ଜେନାବାବୁଙ୍କୁ ଟିକେ ହସେଇବା ପାଇଁ, କିନ୍ତୁ ମୁଁ ତାଙ୍କୁ ହସେଇ ପାରୁନଥିଲି। ଆଉ ଦୀର୍ଘ 1 ଘଣ୍ଟା ଅଟୋରେ ବସିବା ପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ଅହମ୍ମଦାବାଦ ସର୍ଦ୍ଦାର ବଲ୍ଲଭ ଭାଇ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ। ଆଉ ଏୟାରପୋର୍ଟରେ ପହଞ୍ଚିବା ପରେ, ଯେହେତୁ ଆମର ବୋର୍ଡ଼ିଂ ପାସ୍ର ସମୟ ହେଇନଥିଲା, ଆମେ ମା ଝିଅ ଟିକେ ବୁଲାବୁଲି କରିଥିଲୁ। ଆଉ ଝିଅ ତା ବାପାକୁ ଛାଡ଼ିକି ପଳେଇ ଆସିବ ବୋଲି ତାଙ୍କର ବାପ ଝିଅ ଟିକେ ଗେଲ ହେଇଥିଲେ, ଆଉ ମୁଁ ଏଠି ଟିକେ ଭିଡ଼ିଓ କରୁଥିଲି। ତାପରେ ଆମର ବୋର୍ଡ଼ିଂ ପାସ୍ର ସମୟ ହେଇଯାଇଥିଲା, ଆମେ ଚାଲିଗଲୁ ବୋର୍ଡ଼ିଂ ପାସ୍ ପାଇଁ। ଆଉ ବାବୁ ତାଙ୍କର କାନ୍ଦ କାନ୍ଦ ହେଇ କ୍ୱାର୍ଟରକୁ ଫେରିଲେ। ଆଉ ଯେଉଁ ସମୟରେ ସେ କ୍ୱାର୍ଟରକୁ ଫେରିଲେ, ସେ ସମୟଟା ଏତେ ଇମୋସନାଲ୍ ଥିଲା ଯେ ମୁଁ ଭିଡ଼ିଓ କରିପାରିନଥିଲି।